ଯେଉଁପରି ଭାବରେ ଆମର ଆଲୋଚନା ହେଉଥିଲା ଯେ ସାମ୍ବାଦିକମାନେ ମାନେ ନିଶ୍ଚିତ ଭାବରେ ସେମାନେ ଯେଉଁପରି ଭାବରେ ଯେଉଁ ବାର୍ତ୍ତା ସବୁ ମାନେ ପହଞ୍ଚାଉଛନ୍ତି ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ନିଜର ଜୀବନକୁ ବାଜି ଲଗେଇକରି ବି ସେମାନେ ବିଭିନ୍ନ ଜାଗାକୁ ଯାଇକରି ଯେଉଁପରି ଭାବରେ ନ୍ୟୁଜ୍ ସଂଗ୍ରହ କରୁଛନ୍ତି ସେଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏବଂ ଦ୍ୱିତୀୟ କଥାଟା ବି ଆପଣ ଯଦି ଦେଖିବେ ଯେ ଅନେକ ସମୟରେ ବି ଅଛନ୍ତି ଯେ ସାହସର ସହିତ ସେ କାମ କରିବା ଏଇଟା ବଡ଼ କଥା ନୁହେଁ, କିନ୍ତୁ ଆଜି ସେଇ ଯେଉଁ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ବି ଆଜି ବି ସେ କଥା କହୁଥିଲି ଯେ ଏମାନେ ଆହୁରି ବି ସମ୍ମାନର ଅଧିକାରୀ ହୋଇପାରିବେ ଯଦି ସଠିକ୍ ଭାବରେ ଏବଂ ସଠିକ୍ ସମୟରେ ବି ଯଦି ଆମେ ବାର୍ତ୍ତାଟାକୁ ପହଞ୍ଚାଇ ପାରିବା ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିବ। ଆଉ ମୁଁ ନିଜେ ଯେହେତୁ ଭାରତ ସରକାରର ଜଣେ ପ୍ରତିନିଧି ହିସାବରେ ଏତିକି କହିପାରେ ଯେ ଏ କଥାଟାକୁ ମୁଁ ଯେଉଁ ପ୍ଲାଟଫର୍ମ ପକାଇବା କଥା ନିଶ୍ଚିତ ଭାବରେ ପକାଇବି। ଏଠି ଦେଖନ୍ତୁ ସମସ୍ୟା ତ ରହିବଇ, ବହୁତ ଏମିତି ଫିଲ୍ଡରେ ଅଛି ସମସ୍ୟା ଅଛି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ କଥାଟା କୁହାଗଲା ଯେ ଏଇ ସମସ୍ୟା ବିଷୟରେ ମୁଁ ଉପସ୍ଥାପନ କରିବି ଏବଂ ଯେତେ ଦୂର କରାଯାଇପାରେ ଚେଷ୍ଟା କରିବି। ବହୁତ ଖୁସି ଅଛି ଆଉ ଏବର୍ ତ ମୋ ବାବା ମାଆଙ୍କ ପାଇଁ ଯେହେତୁ ସେମାନେ ବହୁତ ବିଲିଭ୍ ଆଉ ବହୁତ ସପୋର୍ଟ କରିଛନ୍ତି ମୋତେ ବାବା ମାଆ। ହଁ, ମୋର ପ୍ରିନ୍ସିପାଲ ଯିଏକି ମୋତେ ଟାଣିକି ଆଣିକି ଜର୍ଣ୍ଣାଲିଜମ୍ ଜଏନ୍ କରାଇଥିଲେ କହିଥିଲେ ତୁମ ଚେହେରାଟା ହିଁ କ୍ୟାମେରା ପାଇଁ ତିଆରି ହେଇଛି ଆସ, ସୋ ଦ୍ୟାଟ୍ ଏଇଠି ଆଜି ଠିଆ ହେଇଛି। ଯେହେତୁ ଏଇ ଫିଲ୍ଡରେ ଛୁଆମାନେ ସବୁବେଳେ ମିଡ଼ିଆ ଉପରେ ଫୋକସ୍ କରୁଛନ୍ତି, ମୋର ମିଡ଼ିଆ ଉପରେ ଏତେ ଫୋକସ୍ ନାହିଁ। ମୁଁ ଏବେ ବି ଗେଷ୍ଟ ଲେକ୍ଚର ହିସାବରେ ମାସ୍ କମ୍ୟୁନିକେସନରେ କାମ କରୁଛି ଆଣ୍ଡ ଆଇ ବିଲିଭ୍ ଦ୍ୟାଟ୍ କି ମାସ୍ କମ୍ୟୁନିକେସନ ଗୋଟେ ବହୁତ ବଡ଼ ବ୍ରଡ୍ ଫିଲ୍ଡ, ସୋ ମୁଁ ସେଇଟାକୁ ଏକ୍ସପ୍ଲୋର୍ କରିବା ପାଇଁ ଚାହିଁବି। ଆଉ ମୁଁ ବିଲିଭ୍ କରେ ସାମ୍ବାଦିକ ଗଢ଼ିବା ପାଇଁ, ତ ଭଲ ଭଲ ସାମ୍ବାଦିକ କେମିତି ତିଆରି କରିବି ସେଟାରେ ମୋର ସ୍ୱପ୍ନ ଅଛି। ମୋ ପାଇଁ ନୁହଁ, ସେଇଟା ଓଡ଼ିଶାର ସମସ୍ତ ସାମ୍ବାଦିକ ପାଇଁ ଉତ୍ସର୍ଗ କରିଦେଇଛି ଏବଂ ପର୍ଟିକୁଲାର୍ଲି ଓଡ଼ିଶାର ଯେଉଁ ଅବହେଳିତ ଦରିଦ୍ର ନିଷ୍ପେଷିତ ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ଗତ 50 ବର୍ଷ ଧରିକିରି ମୁଁ କଲମ ଚାଳନା କରିଛି, କ୍ୟାମେରାରେ ଫଟୋ ଉଠାଇକିରି ସର୍କୁଲେଟ୍ କରିଛି, ସେଇମାନଙ୍କ ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଦୂର ହୋଇପାରିନି। ଏବଂ ଏ ଯେଉଁ ସାମ୍ବାଦିକଙ୍କ ସ୍ୱାଧୀନତା ବିଷୟରେ ଯାହା କୁହାଯାଉଛି ବାରମ୍ବାର, ମୁଁ ଦେଖୁଛି ମୁଁ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲି 50 ବର୍ଷ ପୂର୍ବରୁ, ସେତେବେଳେ ସାମ୍ବାଦିକମାନଙ୍କର ଯେତିକି ସ୍ୱାଧୀନତା ଥିଲା କାଳକ୍ରମେ ସେ ସ୍ୱାଧୀନତା ଗୁଡ଼ାକ ସଙ୍କୁଚିତ ହୋଇଚାଲିଛି। ଏବଂ ବର୍ତ୍ତମାନ ସରକାର ଅଛନ୍ତି ସେ ବହୁତ ବଡ଼ ବଡ଼ କଥା କହୁଥିଲେ ବି ସେ ସାମ୍ବାଦିକମାନଙ୍କ ପାଇଁ କୌଣସି ସୁଖ ସ୍ୱଚ୍ଛତା ସୁବିଧା କରିନାହାନ୍ତି। ଓଡ଼ିଶାର ସାମ୍ବାଦିକମାନେ ବର୍ତ୍ତମାନ ସଚିବାଳୟକୁ ଯିବାରୁ ବଞ୍ଚିତ ଏବଂ ଓଡ଼ିଶାର ସାମ୍ବାଦିକମାନେ ସେଭଳି ଭାବରେ ବିଧାନସଭାକୁ ଯିବା ପାଇଁ ବି ବଞ୍ଚିତ। ଏବଂ ଆମମାନଙ୍କ ଭିତରେ ଯେହେତୁ ଏକତା ନାହିଁ, ତେଣୁକରି ଏଭଳି ଭାବରେ ଶାସକ ଦଳ ଓ ଶାସନ କଳ ସେମାନେ ଏଭଳି ଭାବରେ ଆମମାନଙ୍କୁ ଏକ୍ସପ୍ଲୋର୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମ ଡିଭାଇଡେଡ୍ ଆଣ୍ଡ ରୁଲ୍ ପଲିସିରେ ସେମାନେ ବାରମ୍ବାର ଆମମାନଙ୍କୁ ଫଟଫଟା କରୁଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଭାରତବର୍ଷରେ ଯେଉଁ ଗୋଟିଏ ସାଧାରଣ କୃଷକ ବା ଗୋଟିଏ ବୟସ୍କ କୃଷକ ସିଏ ଯେତିକି ସରକାରଙ୍କଠୁ ତା'ର ଯେଉଁ ଭତ୍ତା ପାଉଛି, ମାସିକ ଭତ୍ତା ପାଉଛି, ସାମ୍ବାଦିକମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରେ ନାହିଁ। ଅନେକ କେତେକ ପ୍ରଦେଶରେ ସାମ୍ବାଦିକମାନଙ୍କ ପାଇଁ ବର୍ଷକୁ ମାସକୁ 16,000 ପର୍ଯ୍ୟନ୍ତ ତାଙ୍କର ମାସିକ ଭତ୍ତା ଠିକ୍ କରିଛନ୍ତି। ଏପରିକି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମଧ୍ୟ ମାସକୁ 10,000 ଟଙ୍କା ଦେଉଛି ସାମ୍ବାଦିକମାନଙ୍କ ଭତ୍ତା, କାରଣ ସାମ୍ବାଦିକମାନଙ୍କର ଯେଉଁ ଅବଦାନ ରହୁଛି ସୋସାଇଟି ପାଇଁ ସେଇଟାର ସ୍ୱୀକୃତି ଯାହା ମିଳିବା କଥା ସେଇଟାକୁ କେହି ଦେଉନାହାନ୍ତି।